ଓଡ଼ିଶାରେ ଆଗକୁ ନିର୍ବାଚନ ଆସୁଛି ଆଜ୍ଞା। ବଢ଼ିଆ ଇଣ୍ଟରେଷ୍ଟିଂ କଥା। ବର୍ତ୍ତମାନ ପ୍ରାର୍ଥୀ ଚୟନ ଚାଲିଛି। ଯିଏ ଯେମିତି ପଡ଼ିଲା ସବୁ ଭୋଟ ପାଇବା ପାଇଁ ବ୍ୟାକୁଳ ହେଲେଣି ସରପଞ୍ଚ ମାନେ। ଦିନକର ଘଟଣା, ଜଣେ ସରପଞ୍ଚ ବାବୁ ଗୋଟେ ଗାଁକୁ ଗଲେ। ଗାଁ ଗାଁ ବୁଲିଲେ। ଜଣେ ବୁଢ଼ାକୁ କହିଲେ ଯେ, ଶୁଣୁ, ଗୋଟେ କାମ କର, ତୁ 1000 ଟଙ୍କା ରଖ, ମୋତେ ଭୋଟଟି ଦେ। ବୁଢ଼ାଟି କାଶିଲା ଟିକେ। ଆଚ୍ଛା ଇଏ ବାପା, ବୁଝିଲୁ, ମୋତେ ଭୋଟ ମୁଁ ଦେବି, ତୋତେ ଭୋଟ ଦେବି ଯେ ତୁ ମୋତେ ଗୋଟେ କାମ କର, ତୁ ମୋତେ 1000 ଟଙ୍କା ଦେନା, ତୁ ମୋତେ ଗୋଟେ ଗଧଟି ଆଣିକି ଦେ, ତୋତେ ମୁଁ ଭୋଟଟି ଦେବି। ସରପଞ୍ଚ ଆଶ୍ଚର୍ଯ୍ୟ ହେଇଗଲା। କ'ଣ କରିବି ଚିନ୍ତା କଲା। କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି? ଆଚ୍ଛା ହଉ, ସେ ରାଜି ହେଇଗଲା। ସରପଞ୍ଚକୁ ତ ଭୋଟ ଦରକାର ଅଛି। ସିଏ ଗଲା ଗଧ ଖୋଜିବା ପାଇଁ। ଗଧ ଖୋଜୁ ଖୋଜୁ ଯାଇ ଗୋଟେ ଗାଁରେ ପହଞ୍ଚିଲା। ଗୋଟେ ପଚାରିଲା ଜଣକୁ ଯେ, ଆଜ୍ଞା, ଏଇ ଗଧ କେତେ ଆଜ୍ଞା? ସେ କହିଲା, ଆଜ୍ଞା, ଗଧଟା 22,000, 23,000 ପଡ଼ିବ। ସେ ଟିକେ ମୁଣ୍ଡକା ନାଉସିଲା ସରପଞ୍ଚ। ଗୋଟେ ଭୋଟ ପାଇଁ ଶଳା ଏତେ ଟଙ୍କା କିଣିବି ନା। ଆଉ ଗୋଟେ ଜାଗାକୁ ଗଲା। ସେ ପୁଣି 22-23 ହଜାର କହିଲା। ତାପରେ ଲୋକଟି ସରପଞ୍ଚ ପଳେଇ ଆସିଲା। ପୁଣି କହିଲା, ନାଇଁ ଆଜ୍ଞା, 1000 ଟଙ୍କାରେ ଆପଣଙ୍କୁ ଦେବି, କିନ୍ତୁ 1000 ଟଙ୍କାରେ ଗଧ ମିଳୁନି। ଲୋକଟି ବଢ଼ିଆ ଉତ୍ତର ଦେଲା। କହିଲା, 1000 ଟଙ୍କାରେ ଯଦି ଗଧ ମିଳୁନି, ତାହେଲେ ମୁଁ ତୁମକୁ କେମିତି 1000 ଟଙ୍କାରେ ଗୋଟେ ଭୋଟଟି ଦେଇଦେବି? ଶୁଣନ୍ତୁ, ଯିଏ ଯାହା ପଇସା ପତ୍ର ଦେଲା, ପ୍ରଥମେ ଆପଣ ଧରି ଦିଅନ୍ତୁ। ସେଥିପାଇଁ ଏଇଠି ସରକାର ଓ ଜଣେ ବଢ଼ିଆ ସୁନ୍ଦର କବି କହିଛନ୍ତି, ଜାଗୋ ଗ୍ରାହକ ଜାଗୋ, ମଦ ମାଂସ ଖାଇକି ଭୋଟ ଦବ।